ନିହାତି ଭାବରେ ମୋର ଅଭିଯୋଗ ରହିଛି, ଯେଉଁ ପିଲା ଜଗନ୍ନାଥଙ୍କୁ ଗଦ୍ୟ କଥା କହିଛି, ଯେଉଁ ପିଲା ଜଗନ୍ନାଥଙ୍କୁ ଏତେ ଛିଚାକର ନିନ୍ଦା ଦେଇ ଏତେ କୃତ୍ରିମ ଭାବରେ କଥାବାର୍ତ୍ତା କରିଛି, ସେ ପିଲାକୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ ସେଇ ବ୍ୟବସ୍ଥା ମୁଁ ଡିସିପି ମହାଜନଙ୍କୁ ରିକ୍ୱେଷ୍ଟ କରିବି। ଆଜି ମୁଁ ଲିଖିତ ଭାବରେ ଆଜି ଏଫଆଇଆର ଲେଖିକି ଆସିଛି, ତାଙ୍କୁ ଦେବି। ଯେପର୍ଯ୍ୟନ୍ତ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ମୁଁ ସେପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ଏମିତି ହିଁ ମୁଁ ଅନଶନରେ ବସିବି। ତା ଛଡ଼ା ମୁଁ ସେ ପିଲାକୁ ଯେମିତି ସେ ପିଲା ଆସିକି ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଜନତାଙ୍କ ଆଗରେ ପୁରୀର ମୋର ଜଗନ୍ନାଥଙ୍କ ସାମ୍ନାରେ ଭୁଲ ମାଗିବ। ବର୍ତ୍ତମାନଠାରୁ ମୁଁ ବସିବି, ଯେତେବେଳେ ମୁଁ ଦେବି, କାହିଁକିନା ମୁଁ ପୂର୍ବରୁ ମୁଁ ୟାକୁ ନେଇକି ବି ମୁଁ ନନ୍ଦଘୋଷରେ ଅନ୍ୟ ଅନ୍ୟ ମିଡ଼ିଆ ମାଧ୍ୟମରେ ବି ମୁଁ କହିଦେଇଥିଲି, 24 ଘଣ୍ଟା ଭିତରେ ଯଦି ସେ ପିଲା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ମୁଁ ନିହାତି ଭାବରେ ଯାଇକି ମୁଁ ଅନଶନରେ ବସିବି ବୋଲି ଆଜି ମୋର ଟାଇମ୍ ହିଁ ହୋଇଯାଇଛି। ଦେଖନ୍ତୁ, ଦିଲୀପ କୁମାର ବିନ୍ଧାଣି ବୋଲି ଯେଉଁ ପିଲାଟି, ଆମେ ଜଗନ୍ନାଥଙ୍କୁ କେତେ ଶ୍ରଦ୍ଧା କରୁଛୁ, କେତେ ଭକ୍ତି କରୁଛୁ, ଶହ ଶହ କୋଟି କୋଟି 4.5 କୋଟି ଜନତାଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ସଂସାର ଚାଲୁଛି, ଯାହାଙ୍କ ପାଇଁ ଏ ବିଶ୍ୱ, ଯାହାଙ୍କ ପାଇଁ ଏ ଭାରତ ପ୍ରସିଦ୍ଧ, ଯାହାଙ୍କ ନାଁରେ ଏ ଦୁନିଆ ହାତଜାତ ହେଉଛି। ତ ଏଭଳି କଳା ଠାକୁରଙ୍କ ନାଁରେ ଏତେ ଘୃଣ୍ୟ କଥା ଯେଉଁ ପିଲା କହିଛି, ସେ କଥାଟା ଆଜ୍ଞା ମୁଁ ମୋ ମୁହଁରେ ଧରିପାରିବି ନାହିଁ। ଏଗୁଡ଼ାକ ମୋତେ କହିବାକୁ ହିଁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ହିଁ ଲାଗୁଛି, ଏଭଳି ଠାକୁରଙ୍କ ନାଁରେ ଏତେ କଦର୍ଯ୍ୟ କଥା କହିବା। ତ ମୁଁ ଆଜି ଏଇ ଅଭିଯୋଗ ନେଇକି ମୁଁ ଏଇ ଜାଗାକୁ ଆସିଛି। ନିହାତି ଭାବରେ ମୋ ପାଖରେ ଲିଖିତ ଆକାରରେ ମୁଁ ଏଫଆଇଆର ଦେବି, ଆଉ ତାର ଆଡ୍ରେସ୍, ତାର ଫଟୋ ବି ଏଥିରେ ଅଛି, ମୋ ଜଗନ୍ନାଥଙ୍କର ଫଟୋଟି ମୁଁ ରଖିଛି ବାସ୍। ନିହାତି ଭାବରେ ତାକୁ, ତା ପାଇଁ ବି ମୁଁ ଆଜି ବିପଦ କହିବି ଡିସିପି ମହୋଦୟଙ୍କୁ, ଏଭଳି ଜିନିଷ ଉପରେ ଟିକେ ଗାଇଡ଼ଲାଇନ୍ ରଖିଲେ ବହୁତ ଭଲ ହେବ, କାହିଁକିନା ଜଗନ୍ନାଥଙ୍କୁ ନେଇକି ବହୁତ ପ୍ରକାର ଲୋକ ମିସ୍ ୟୁଟିଲାଇଜ୍ କରୁଛନ୍ତି, ଯେଉଁଟାକି ଏସବୁ କରିବା କଥା ନୁହେଁ, କି କରିବା କଥା ହିଁ ନୁହେଁ, କେମିତି କରୁଛନ୍ତି ସେଇଟା ମାନେ ମାନେ ମୁଣ୍ଡକୁ ଆସିଲା ବେଳକୁ ମୁଣ୍ଡଟା ମୋର ବି ଖରାପ ହେଇଯାଉଛି। ଓଡ଼ିଶା ଜନସାଧାରଣ ଯେଉଁମାନେ ପ୍ରକୃତରେ ହୃଦୟରୁ ଭଲ ପାଆନ୍ତି ଜଗାକୁ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଦାବି କରନ୍ତୁ, ମୋର ପଣ୍ଡାପତିହାରୀମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ପ୍ରଶାସନକୁ ବି କହୁଛି, ଆପଣମାନେ ବି ଦାବି ରଖନ୍ତୁ ସେ ପିଲା କେମିତି ଆସିକି ଏଇଠି ଜାଗାରେ ଭୁଲ ମାଗୁ। ମୁଁ ଗୁଣ୍ଡିଚା ମନ୍ଦିର ପାଖରେ, ସିଏ କହିଛନ୍ତି 2 ଦିନ ଟାଇମ୍ ଦେବାକୁ, କିନ୍ତୁ ମୁଁ ମୋ କଥା ଟିକେ ଅଲଗା ପ୍ରକାର ଆଜ୍ଞା, ମୁଁ ଯେତେବେଳେ ଯେଉଁ ଜିନିଷ ଯାହା ସାଙ୍ଗେ ସାଙ୍ଗେ ମୋତେ ହେବା ଦରକାର, ଲେଟ୍ ହେଲେ ମୋତେ ଭଲ ଲାଗିବ ନାହିଁ, କାହିଁକିନା ଏଇଟା ଆଉ କାହା କଥା ହେଇଥିଲେ ଅଲଗା କଥା, କିନ୍ତୁ ଜଗନ୍ନାଥଙ୍କ କଥା ମାନେ ମୋତେ ବହୁତ ଆଜ୍ଞା ବାଧୁଛି, କାହିଁକିନା ମୁଁ ବିଗତ ଦିନରେ ମୋତେ ନାଚ ବୋଲି କୁହାଯାଇଥିଲା, କୁହାଯାଇଥିଲା ମୁଁ ଜଗନ୍ନାଥ ସଂସ୍କୃତିକୁ ଖରାପ କରିଦେଇଛି, ମୋ ପାଇଁ ଏ ଜଗନ୍ନାଥ ସଂସ୍କୃତି ଖରାପ ହେଇଯାଇଛି, କିନ୍ତୁ ଆଜି ମୁଁ ସେଇ ନାଚ ବୋଲି ଜଗନ୍ନାଥ ସଂସ୍କୃତିର କେମିତି ଜଗନ୍ନାଥଙ୍କୁ ନ୍ୟାୟ ମିଳିବ ମୁଁ ଆଜି ଏଇ ଜାଗାକୁ ଆସିଛି। ମୁଁ 2 ଦିନ କ'ଣ 4 ଦିନ ବି ଏଇଠି ପଡ଼ିକି ରହିବି, ତାଙ୍କର ସେ କ'ଣ ଫଇସଲା କରିକି ମୋତେ କହିଲେ ତା'ପରେ ଯେଉଁ କଥା ଗୋଟେ